मुन्ना मुन्नी ଆସିଲେ ନାତି ନାତୁଣୀ ହସି ଆମେ ହସାଇବା ଶୁଣି ଅଜାଙ୍କ କାହାଣୀ। ବସ ସମସ୍ତେ ବସି ପଡ଼। ମୁଁ ଆଜ ତମକେ ମାଛ ବିଷୟରେ ଗୋଟେ କାହାଣୀ କହିବି। ଆର୍ ଆମର ତେଲ ନଦୀ ଖଣି ଗୋଟେ କପାଟ ସର ବୋଲି କରି ଗୋଟେ ବିରାଟ ବଡ଼ କପାଟ ସର ଥିଲା। ଆର୍ ସେଠି ଏନ୍ତା ପେନ୍ ଥିଲା ଯେ ହାତୀ ବୁଢ଼ା ପେନ୍ ମନୁଷ ମାନେ ଯଦି ସେ ଭିତରକେ ପଶଲେ ବି ଡୁବ ଡାବୁ ବୁଡ଼ି ଯାଉଥିଲେ। ସେଠି ଆମର ଦେଶୀ ମାଛ ଯେନ୍ତା ଥିଲା ମାଛ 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 ଗଦା ହେଇଯାଇଥିଲା। ହିନ୍ତି ହେତେ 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 ଯେ କେତେ ଦିନ ଗଲା ପରେ ଗୋଟେ ବିରାଟ ବଡ଼ ବୋଇଡ଼ ଯେନ୍ତା ଆସିଲା। ସେ ବୋଇଡ଼ ନା ଗୋଟେ ବାହାରିଆ ମାଛ ଗୋଟେ ପଳେଇ ଆସିଲା। ସେଟାକେ ତାର ଟୁଣୁନ ଗୋଟେ ଏନ୍ତା ଜିନିଷ ବାହାରୁଥିଲା ଯେ ଯାର ଯେନ୍ ମାଛର ନାଖେ କାନେ ସେ ଜିନିଷଟା ପଶି ଯାଉଥିଲା ସେ ମାଛ ରୋଟୋ ରାଟୋ ପଟୁ ପାଟୁ ମରି ଯାଉଥିଲା। ଏମିତି ହେଇ କରି କିଛି ଦୂର ଗଲା ପରେ ଯେନ୍ତା ଗୋଟେ ଟେଙ୍ଗନି ମାଛ ଦେଖିଦେଲା ଇଏ ମୋର ବୁଆରେ ଏ ତାର ଥୁପ ଲାଲ ତ ଯାହାକେ ଲାଗିଗଲେ ସେ ମରିଯାଉଛି। ଏଇଟା ଗୋଟେ ମହା ମୁସ୍କୁଲ କଥା ହେଇଗଲା। ନାଇଁ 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 ମୁଇଁ ଆମର ଦେଶୀ ମାଛ ମାନକେ ସବକେ ଟିକେ କହିସି। ସେ ଯେନ୍ତା ଯୋଉ ତାର ବାଟକେ ନେଇ ଯାଇକରି ବନେ ଜଙ୍ଗଲ ଗଦା ଭିତରକେ ଗଲା। ତାର ନାକେ କାନେ ଜଙ୍ଗଲ ଢାବି ହେଇଗଲା। ଆର ସେ ଲୁକି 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 ସେ ବିଦେଶିଆ ମାଛ ଯେନ୍ତା ଦେଖା ପାଇଲା ଆରୁ ଜଙ୍ଗଲକେ ଡାବି ହେଇକରି ଆମର ଦେଶିଆ ମାଛ ମାନକେ କହିଲା। ଯେନ୍ ମାଛକେ ଦେଖଲା ତାକେ କହିଲା ରେ ବିଦେଶିଆ ମାଛ ଗୋଟେ ଆସିଛି ରେ ଭାଇ। ଆର୍ ଯାର ଥୁପଲାଲ ତାକେ ଲାଗି ଯାଉଛେ ତାର ଥୁପଲାଲ ଯାହାକେ ଲାଗି ଯାଉଛେ ସେ ରୋଟୋ ରାଟୁ ପଟୁ ପାଟୁ ମରିଯାଉଛି। ତ ଆମେ ଏଇତିନୁ କେନ୍ତା କର ବଞ୍ଚମା ନେଇ ମୁଇଁ ଦେଖିଲି ଯେ ମୋର ନାକେ କାନେ ଯେନ୍ତା ଜଙ୍ଗଲ ଡାବି ହେଇଛେ ତମେ ମାନେ ବି ହିନ୍ତି ଜଙ୍ଗଲକେ ଟିକେ ଟିକେ ଡାବି ଡୁଆ ହେଇକରି ଯଦି ଏନେ ତେନେ ବୁଲାବୁଲି କରବ ଫିଟକା ଫିଟକା ଆର୍ ରେସ ରେସ ନେଇ ବୁଲବ ବେଲେ ବଞ୍ଚି ପାରବ ନେହେଲେ ନେଇ ବଞ୍ଚି ପାର। ଦେଖ ତ ତମେ ଜଙ୍ଗଲ ଡାବି ହେଇ ଦେଖ ଆର୍ ତାକେ ଦେଖବ। ତାର ପଛେ ମାଛ ମାନେ ତାର କଥାକେ ସତ ନେଇ କରୁଥିଲେ ତେଣିକି ଭାବଲେ ନେଇରେ ବୁଆ କହୁଥିବା ସତ କଥା ବି ହେଇଥିବା। କେତେ ବାଟ କେତେ ଲୋକ ଆସୁଛନ୍ କେତେ ମାଛ ଆସୁଛେ କେତେ କାଣା ହଉଛେ ବୋଲିକରି ସେ ଚିନ୍ତା କଲେ। ଆର୍ ସବୁ ମାଛ ମାନେ ଯେନ୍ ମାନେ ତାର କଥା ମାନିଲେ ସେମାନେ ତାଙ୍କର ନାକେ କାନେ ଜଙ୍ଗଲକେ ଡାବି ହେଇକରି ବୁଲଲେ ଚରାବୁଲା କରି ବୁଲଲେ। ସେମାନେ କିଛି ନେଇ ଆର୍ ଯେନ୍ ମାନେ ଗୋଟେ ଖଣେ ନାକେ କାନେ ଡାବି ନେଇ ହେଇନା ଜଙ୍ଗଲ ଜୁଗଲାକି କେନ୍ ଝାର ପତର ପୁତରା ସେମାନେ ରୋଟୁ ରାଟୁ ପଟୁ ପାଟୁ ମରିଗଲେ। ତେତକେ ଯେତେବେଳେ ସତର୍କ ହେଇଗଲେ ସବୁ ଆମର ଦେଶୀ ମାଛ ମାନେ ସେତକି ବେଲକେ ଇ ମାଛ ଦେଖଲା ଆର୍ ଫିଟକା ହେଇଗଲା। ଆର୍ ଆଗ୍ରି ହେଲା କି ସେ ଯେନ୍ତା କାହାକେ ବି ନେଇ ଦେଖଲା ନା ସବେ ଯାକ ଜଙ୍ଗଲ ଜୁଗଲା ଡାବି ଡବା ହେଇଛନ୍। ଆକ୍ରି ହେଲା କି ରିସାର ମାରେ ସେ ସିଲେ ପକାନେ ଆଦିରି କାଚି ହେଇକରି ମରିଗଲା ହୋ।